ସମସ୍ତେ ତୁମଠାରୁ ବେଶୀ ଟ୍ୟାଲେଣ୍ଟେଡ୍ ହେଇପାରନ୍ତି, ଦୁନିଆରେ ସମସ୍ତେ ତୁମଠାରୁ ବେଶୀ ସ୍ମାର୍ଟ ହେଇପାରନ୍ତି, କିନ୍ତୁ ଜିତିବ ତୁମେ। ଏଇ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ଯେଉଁଥିରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ସଂକଳ୍ପ, ସଂଘର୍ଷ ଆଉ ସଫଳତା। ଯେତେବେଳେ ନିଜକୁ ଡିମୋଟିଭେଟେଡ୍ ଫିଲ୍ ହବ, ଏଇ ଭିଡିଓଟାକୁ ଓପନ୍ କରିବ ଆଉ ଭିଡିଓଟାକୁ ଶେଷ ଯାଏ ଦେଖିବ। ଏଇ ଭିଡିଓଟା ତୁମମାନଙ୍କର ଲାଇଫକୁ ଚେଞ୍ଜ କରିବା ପାଇଁ ଗୋଟିଏ ମାତ୍ର ପ୍ରୟାସ, ମୋର ଗୋଟେ ଛୋଟିଆ ପ୍ରୟାସ। ବହୁତ ପିଲା ଭାବୁଛନ୍ତି ଯେ ଏତେ ସାରା ପିଲା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତା ଭିତରେ ମୋର ଗୋଟେ ପୋଷ୍ଟ ବାଜିବ କି ନାହିଁ। ଏତେ ସାରା ପିଲା ସବୁ ବର୍ଷ ପିଲା ଆସୁଛନ୍ତି, ତା ଭିତରେ ପ୍ରିପାରେସନ କରୁଛନ୍ତି, ତା ଭିତରେ ଏତେ ଏତେ ଭଲ ଆନ୍ସର ଦେଉଛନ୍ତି, ମୋର ତା ଭିତରେ ଜବ୍ ହବ କି ନାହିଁ। ଏଇ ଭିଡିଓଟାକୁ ସମ୍ପୂର୍ଣ୍ଣ ଦେଖ, ଭିଡିଓଟିରେ ମୁଁ ପୁରା ଡିଟେଲ୍ସ କହିଛି। ଯଦି ତୁମମାନେ ସିରିୟସଲି ପ୍ରିପାରେସନ କରୁଛ, କେବଳ ସାର ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନା ପ୍ରିପାରେସନ ପାଇଁ। ମୁଁ ତୁମମାନଙ୍କୁ 24 ଆୱାର ସବୁବେଳେ ତୁମମାନଙ୍କୁ ପ୍ରିପାରେସନ କରାଉଛି, କେବଳ ପ୍ରିପାରେସନ ନୁହଁ, ତା ସହିତ ତୁମମାନଙ୍କୁ ମୋଟିଭେଟେଡ୍ କରିବା ପାଇଁ ମୋର ଗୋଟେ ଛୋଟିଆ ମାତ୍ର ପ୍ରୟାସ, ଯେଉଁଥିରେ ତୁମମାନେ ମୋଟିଭେଟେଡ୍ ହବ, ତା ସହିତ ପ୍ରିପାରେସନ କରିବ। ସମସ୍ତେ ଟ୍ୟାଲେଣ୍ଟେଡ୍ ହେଇପାରନ୍ତି, ସମସ୍ତେ ସ୍ମାର୍ଟ ହେଇପାରନ୍ତି, କିନ୍ତୁ ମୋ ଭଳିଆ ହାର୍ଡୱାର୍କ କେହି ବି କରିପାରିବେନି। ସେଇଟା ନିଜ ମନରେ, ନିଜ ମାଇଣ୍ଡରେ ପୁରେଇ ଦିଅ। ସମସ୍ତେ 4 ଘଣ୍ଟା ପଢୁଛନ୍ତି, ମୁଁ 6 ଘଣ୍ଟା ପଢ଼ିବି। ସମସ୍ତେ 8 ଘଣ୍ଟା ପଢୁଛନ୍ତି, ମୁଁ 10 ଘଣ୍ଟା ପଢ଼ିବି। ସମସ୍ତେ ରାତି 3ଟାରୁ ଉଠିକି ପଢୁଛନ୍ତି, ମୁଁ ରାତି 3ଟା ବେଳେ ଶୋଇବି। ଦେଖିଲାମି କି ମୋର ଜବ୍ ହବନି, ଜବ୍ ହବ। ଏଇ ସଂକଳ୍ପ, ଏଇ ସଂଘର୍ଷ ଆଉ ସେ ଏଇ ସଫଳତା ନେଇ ଗୋଟେ ଛୋଟିଆ ଷ୍ଟୋରିଟେ ମୁଁ କହିବି, ଯେଉଁଥିରେ କି ତୁମମାନଙ୍କ ଆଖି ଖୋଲିଯିବ। ହେଲା, ଗୋଟେ ରାଜା ଥିଲା ଏ, ଆଉ ଗୋଟେ ରାଜା ଥିଲା ବି। ତମେ ଇତିହାସରେ ବହୁତ ଥର ଶୁଣିଥିବ, କିନ୍ତୁ ମୁଁ ଆଉ ଥରେ କହି ରହୁଛି। ଗୋଟେ ରାଜା, ମୁଁ ଏକ୍ସାମ୍ପଲ୍ ନେଉଛି, ଏ ଆଉ ବି। ବି ଆଟାକ୍ କରିବାର ଥିଲା ଏ ପାଖକୁ। ଏ ହେଲା ଗୋଟେ ଛୋଟିଆ ରାଜା, ଯାହା ପାଖରେ ସୈନ୍ୟ ସାମନ୍ତ ବହୁତ କମ୍ ଥିଲା। ତାଙ୍କ ମନ୍ତ୍ରୀମାନଙ୍କୁ ସେ ଡାକିଲେ, ପଚାରିଲେ, ଆରେ ରାଜା ବି ମୋ ଉପରେ ଆକ୍ରମଣ କରିବାକୁ ଯାଉଛି 3 ଦିନ ପରେ, ତମେ ଆମେ କ'ଣ କରିବା? ଠିକ୍ ଅଛି, ମନ୍ତ୍ରୀ ପରିଷଦ ସବୁ ଡିସାଇଡ୍ କଲେ ଆମେ ତ ହାରିଯିବା। ରାଜା ବି ହେଲା ପାୱାରଫୁଲ ରାଜା, ତ ରାଜା ଏ ମାନଙ୍କ ଭିତରେ ଭାଳେନି, ରାଜା ଏ ଭିତରେ ଯୋଉ ସୈନ୍ୟମାନେ ଥିଲେ ସେମାନଙ୍କ ଭିତରେ ଭାଳେନି ପଡ଼ିଲା। ମନ୍ତ୍ରୀମାନେ ଡିସାଇଡ୍ କଲେ କ'ଣ କରିବା? ଠିକ୍ ଅଛି, ଗୋଟେ ଡିସିସନ୍ ହେଲା, 3 ଦିନ ପରେ ସେ ରାଜା ପାୱାରଫୁଲ ରାଜା ବି ଆମକୁ ଆଟାକ୍ କରିବ, ତ ଆଜି ରାତି ଆମେ ଏ ଡିସାଇଡ୍ କଲା ଆମେ ତାକୁ ଆଟାକ୍ କରିବା। ସମସ୍ତେ ରେଡ଼ି ହେଲେ ଆଟାକ୍ କରିବା ପାଇଁ। ରାତି ରାତି ଗଲା ଭିତରେ ଗୋଟେ ପୋଲ ପଡ଼ିଲା ବାଟରେ। ସେ ପୋଲଟା କ'ଣ? ସେ ପୋଲଟା ପାର ହେଇକି ରାଜ୍ୟ ବିକୁ, ଯେଉଁ ବିର ରାଜା ଥିଲା ସେଠିକି ଯିବାକୁ ପଡ଼େ। ତ ରାଜା ଆଦେଶ ଦେଲେ, ପୋଲ ପାର ହେଲା ପରେ ସେ ପୋଲଟାକୁ ଭାଙ୍ଗିଦିଏ। ପୋଲ ତଳେ ଗୋଟେ ବଡ଼ ନଈ, ଯେମିତି ଆମେ ଫେରିକି ନ ଆସିପାରିବା। ତ ଭାଙ୍ଗିଦେଲେ, କହିଲେ ଆମେ ଯିବା ସେ ରାଜ୍ୟକୁ ଆଟାକ୍ କରିବା, ଆଉ ସେ ରାଜ୍ୟର ଯେତେ ପାୱାରଫୁଲ ରାଜା ହେଇଥାଉ, ତା ଭିତରେ ଯେତେ ସୈନ୍ୟ ଥାଉ, ଆମର ଯଦି 500 ତାଙ୍କର ଯଦି 1500, ଆମେ ତାକୁ ହରେଇକି ଆସିବା। କାହିଁକି ନା ଆମ ପାଖରେ ଅପସନ୍ ନାହିଁ, ବୁଝିପାରୁଛ କି ନାହିଁ? ଅପସନ୍ ନାହିଁ, ଆମେ ସେ ଭିତରକୁ ଯିବା ମାନେ ଜିତିବା। ସେଇଭଳିଆ ତୁମମାନଙ୍କ ପାଖରେ ଅପସନ୍ ନଥିବା ସଂକଳ୍ପ କର। ସମସ୍ତେ ବହୁତ ବିକଳ୍ପରେ ଯାଉଛନ୍ତି। ହଁ ଠିକ୍ ଅଛି, ମୋର ଯେ ଚାକିରି ନହେଲା କ'ଣ, ମୋର ତ ମ୍ୟାରେଜ୍ ହେଇଯିବ, ମୁଁ ଯାଇ ସେଟେଲ୍ ହେଇଯିବ। ହଁ ଚାକିରି ନହେଲା ମୁଁ ପଳେଇବି, ବିଦେଶ ପଳେଇବି, ମୁଁ ସେଠି ଯାଇ ଇଏ କରିଦେବି, ନହେଲେ ମୁଁ ଟ୍ୟୁସନ୍ କରିଦେବି, ନହେଲେ ମୁଁ ଶିଶୁ ମନ୍ଦିରରେ ରହିଯିବି, ନହେଲେ ମୁଁ ଏଟା କରିଦେବି, ନହେଲେ ମୁଁ ଚାଷ କରିଦେବି। ସେମିତି ହେଲେ କେବେ ହେଇପାରିବନି। ସଂକଳ୍ପ କର, ବିକଳ୍ପ ନୁହଁ, କେବେ ବି ବିକଳ୍ପ ନୁହଁ, ସଂକଳ୍ପ। ସଂକଳ୍ପ ହେଉଛି କ'ଣ ନା ସଂଘର୍ଷ। ନିଜ ମନ ଭିତରେ ଭାବିଦିଅ ଯେ ମୁଁ ସଂଘର୍ଷ କରିବି। ସଂଘର୍ଷ କ'ଣ? ହାର୍ଡୱାର୍କ କରିବି, 4 ଘଣ୍ଟା 10 ଘଣ୍ଟା ପଢ଼ିବି। କେତେ ଦିନ ଯାଏ ପଢ଼ିବି? ମୁଁ 2 ମାସ ପଢ଼ିବି। ତୁମର 2 ମାସରେ ପଢ଼ା ତୁମର 20-30 ବର୍ଷ ଲାଇଫକୁ ଚେଞ୍ଜ କରିଦେବ। ଏବେ ଯଦି ତୁମେ 2 ମାସ ପଢ଼ିବ, ଏବେ ଯଦି ତୁମେ 3 ମାସ ପଢ଼ିବ, ତୁମେ ମାନେ କ'ଣ ଜୀବନ ସାରା ଯେଉଁ 60-65 ବର୍ଷ ପର୍ଯ୍ୟନ୍ତ ଚାକିରି କରିବ, ଆରାମସେ ରହିବ। ତ ସେଥିପାଇଁ ମୁଁ କହୁଛି, ସଂଘର୍ଷ ଯେତେବେଳେ କରିବ, ସଂକଳ୍ପ ନେଇଯିବ ଯେ ତୁମେ ସଂଘର୍ଷ କରିବା ପାଇଁ, ତୁମକୁ କେହି ସଫଳତାରୁ ଅଟକେଇ ଦେଇପାରିବେନି। ୟୁ କ୍ୟାନ୍ ଡୁ ଇଟ୍, ତୁମେ କରିପାରିବ। କେବଳ ତୁମ ନିଜ ଭିତରେ ନିଆଁଟା ଜଳିବାର ଅଛି। କେଉଁ ନିଆଁ ଜଳିବ ନା? ସଫଳତା ପାଇବା ପାଇଁ ତୁମ ଭିତରେ ଗୋଟେ 24 ଆୱାର ସବୁବେଳେ ଭାବିବ। ରାତି ଯେତେବେଳେ ଶୋଉଛ, ତୁମେ କ'ଣ ଭାବୁଛ? ସର୍ଟ ଦେଖିକି ଶୋଉଛ? ତମେ ରାତି ଯେତେବେଳେ ଶୋଉଛ କ'ଣ ଦେଖୁଛ? ୟୁଟ୍ୟୁବ୍ ଦେଖିକି ଶୋଉଛ, ଏଟା ଦେଖିକି ଦେଉଛ, ସେଟା ଦେଖିକି, ଗୀତ ଦେଖିକି, ଆଜି ଟି ସିରିଜ କ'ଣ ଚାଲିଲା, ଆଜି ଓଡ଼ିଆ ଫିଲ୍ମରେ କ'ଣ ଚାଲିଲା? ଭାବ ଯେ ଆଜି ମୁଁ ଦିନସାରା ମୋ ସଫଳତାକୁ ପାଇବା ପାଇଁ ମୁଁ କରିଛି କ'ଣ, ସେଇଟାକୁ ଭାବ। ତେବେ ଯଦି ସେଇଟା ଭାବିବ, ତୁମକୁ କେହି ଆଉ ଅଟକେଇ ଦେଇପାରିବେନି, ତମେ ସଫଳତା ନିଶ୍ଚିତ ପାଇବ। ତ୍ୟାଗ କର। କ'ଣକୁ ତ୍ୟାଗ କରିବ? ଏଇ ଯେଉଁ ୟୁଟ୍ୟୁବ୍ ସର୍ଟସ୍କୁ ତ୍ୟାଗ କର, ତ୍ୟାଗ କର ତୁମ ଅଳସୁଆମୀକୁ ତ୍ୟାଗ କର, ତ୍ୟାଗ କର ତୁମ ସଙ୍ଗତକୁ ତ୍ୟାଗ କର। ତୁମେ ଏଇଭଳିଆ ପିଲାଙ୍କ ସହିତ ମିଶା ଯେଉଁମାନେ ପଢା ପଢୁଛନ୍ତି, ହେଲା, ସେମାନଙ୍କ ସହିତ ମିଶ। ତୁମେମାନେ ସବୁ ଯେଉଁମାନେ ପଢୁନାହାନ୍ତି ସେମାନଙ୍କ ସହିତ ଯାଇ କ୍ରିକେଟ୍ ଖେଳୁଛ, ସେମାନଙ୍କ ସହିତ ତୁମେ ଚାଟ୍ କରୁଛ, ସେମାନଙ୍କ ସହିତ ଗପୁଛ, ସେମାନେ ଲାଇଫ୍ରେ ସେମାନେ ସେଟେଲ୍, ତୁମେମାନେ ସେଟେଲ୍ କି? ସେମାନେ ବି ଯଦି ଲାଇଫ୍ରେ ସେଟେଲ୍ ନାହିଁ, ସେମାନଙ୍କର ଭିଜନ୍ ଅଲଗା, ସେମାନଙ୍କର ବ୍ୟାକ୍ଗ୍ରାଉଣ୍ଡ ଅଲଗା, ସେମାନଙ୍କର ଏମ୍ ଅଲଗା, ସେମାନଙ୍କର ଗୋଲ୍ ଅଲଗା, ସେମାନଙ୍କର ଫୋକସ୍ ଅଲଗା, ତୁମମାନଙ୍କର କ'ଣ ଅଲଗା? ତୁମମାନଙ୍କ ଟାର୍ଗେଟ୍ ହେଲା ତୁମ ବାପା ମା ତୁମ ପାଇଁ ଅନେଇକି ବୋଇଛନ୍ତି ଗୋଟେ ଜବ୍ ପାଇଁ, ତୁମେମାନେ କ'ଣ କରୁଛ? ତୁମେମାନେ ଟାର୍ଗେଟ୍ ରଖ ଯେ ମୋର ଫୋକସ୍, ମୋର ଟାର୍ଗେଟ୍, ମୋର ଲକ୍ଷ୍ୟ ହେଉଛି ମୋର ଗୋଟେ ଜବ୍, ମୁଁ ପାଇବି, ପାଇଲା ପରେ ମୁଁ ଯାହା କରିବା କଥା କରିବି। ତେଣୁ ଆଜିଠୁ ଏଇ ସାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଏବେଠୁ ତୁମେ ସଂକଳ୍ପବଦ୍ଧ ନିଅ ଯେ ତୁମେ ସଂଘର୍ଷ କରିବ, ଯେତେ ଦିନ ଯାଏ ତୁମେମାନେ ସଫଳତା ପାଇବ। ଆଶା କରୁଛି ଏ ଭିଡ଼ିଓଟା ତୁମମାନଙ୍କ ପାଇଁ ଗୋଟେ ଗୋଟେ ଉତ୍ପ୍ରେରକ ଭାବେ କାମ କରିବ, ତୁମମାନଙ୍କୁ ମୋଟିଭେଟ୍ କରିବ ଆଗାମୀ ଦିନର ପ୍ରିପାରେସନ କରିବା ପାଇଁ, ଯେଉଁମାନେ ପ୍ରିପାରେସନ କରୁନଥିବ।
ହେଲା। ତୁମ ବାଟରେ ହଜାର ବାଧା ଆସିବ, ତୁମେ ସେ ବାଧାକୁ ଅତିକ୍ରମ କରି ଆଗକୁ ସଫଳତାକୁ ଯିବାକୁ ପଡ଼ିବ। ସଫଳତାରେ ଯଦି ଏତେ ଶସ୍ତା ହେଇଥାନ୍ତା ତାହେଲେ ସମସ୍ତେ ସେ ବାଟ ଦେଇ ପଳାନ୍ତେ। ସଫଳତା ଏତେ ଶସ୍ତା ନୁହେଁ, ବହୁତ ସାରା ବାଧା ଆସିବ, ସେ ବାଧାକୁ ତୁମେ ଗୋଡ଼ରେ ଆଡ଼େଇ ଦେଇ ଆଗକୁ ଯିବାକୁ ପଡ଼ିବ। ତେଣୁ ଆଜିଠୁ ତୁମେ ସଂକଳ୍ପବଦ୍ଧ କର, ସଂଘର୍ଷ କରିବ, ତେଣୁ ସଫଳତା ନିଶ୍ଚିତ ପାଇବ। ଭଗବାନ ବି ସେଟାକୁ ଅଟକେଇ ଦେଇପାରିବେନି, କେବଳ ତୁମକୁ ସଂଘର୍ଷ କରିବାକୁ ପଡ଼ିବ, ତୁମକୁ ହାର୍ଡୱାର୍କ କରିବାକୁ ପଡ଼ିବ, ତୁମକୁ 4 ଘଣ୍ଟା ଜାଗାରେ 10 ଘଣ୍ଟା ପଢ଼ିବାକୁ ପଡ଼ିବ, 2 ମାସ 3 ମାସ 6 ମାସ ପଢ଼ିବାକୁ ପଡ଼ିବ। ଓକେ, ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ଗୋଟେ ମୋଟିଭେଟେଡ୍ ଭିଡ଼ିଓ ବୋଲି ମୋର ଯେଉଁ ପ୍ରୟାସ ରହିଛି ସେଇଟା ହେଇପାରିବ। ଯଦି ହେଇପାରିଥିବ ତାହେଲେ ହୃଦୟରୁ ମୋତେ ଲାଇକ୍ କରିବ, ଏ ଭିଡ଼ିଓଟାକୁ ଲାଇକ୍ କରିବ, ସେୟାର କରିଦେବ ଟିକେ ଯେକୌଣସି ଗ୍ରୁପ୍ରେ ଅଛ। ଆଗାମୀ ଦିନରେ ପୁଣି ମୁଁ ନେଇକି ଆସିବି, ଯେଉଁଥିରେ ତୁମମାନଙ୍କ ପାଇଁ ପୁରା ଜୋସ୍ ଭରିଦେବ। ପଢ଼ିବା ଖାଲି ପଢ଼ିଦେଲେ ହେବନି, ପଢ଼ିବା ପାଇଁ ବହୁତ ସାରା ପିଲା ଅଛନ୍ତି, ବହୁତ ଫୋନ୍ ମୋତେ ଆସୁଛି ଯେଉଁଥିରେ କି ସାର୍ ମୁଁ ମ୍ୟାରେଜ୍ କରିଦେଇଛି, ମୋର ଆଉ ପଢ଼ିବା ପାଇଁ ଇଚ୍ଛା ହେଉନି। କିଏ କହୁଛି ସାର୍ ମୁଁ ପୁଅ ପିଲାଟେ କିନ୍ତୁ ମ୍ୟାରେଜ୍ କରିକି ମୁଁ ଏଯାଏ ଜବ୍ ପାଉନି, ମୁଁ କ'ଣ କରିବି, ମୋର ପଢ଼ିବାକୁ ଇଚ୍ଛା ହିଁ ହେଉନି। କିଏ କହୁଛି ମୁଁ ଘରର ଜଞ୍ଜାଳ ଭିତରେ ସେ ଭିତରେ ପଶିକି ରହିଛି, ମୋତେ ବି ପଢ଼ିବାକୁ ଇଚ୍ଛା ହେଉନି। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଏଇଭଳିଆ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସୁଛି, ଯେଉଁଥିପାଇଁ ମୁଁ କ'ଣ ନା ମୁଁ ଚାହୁଁଛି ଯେ ଯଦି ଏ ଭିଡ଼ିଓରେ ଯଦି ଗୋଟିଏ ପିଲା ବି ଯଦି ଚେଞ୍ଜେସ୍ ହେଇପାରିଲା, ଗୋଟିଏ ପିଲାଙ୍କ ମନରେ ଯଦି ଟିକେ ମାନେ ମୁଁ ଚେଞ୍ଜେସ୍ କରେଇପାରିଲି ଯେ ପଢ଼ିବା ପାଇଁ, ସେମାନେ ଯଦି ପଢ଼ିବା ପାଇଁ ଇଚ୍ଛା କଲେ ଏ ଭିଡ଼ିଓଟାକୁ ଦେଖିକି, ତାହେଲେ ମୋତେ ନିଜକୁ ବହୁତ ଗ୍ରେଟ୍ ଫିଲ୍ ହେବ ଯେ ମୁଁ ଭାବିବି ଯେ ମୁଁ ଗୋଟେ ଲୋକର ଲାଇଫ୍ରେ ମୁଁ କିଛି ଚେଞ୍ଜେସ୍ ଆଣିପାରିଲି ବୋଲି। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଆହୁରି ପ୍ରୟାସ କରିବି ତୁମମାନଙ୍କୁ ମୋଟିଭେଟେଡ୍ କରିବା ପାଇଁ ଆଗାମୀ ଦିନରେ ତୁମ ଲାଇଫ୍ ଜର୍ଣ୍ଣିରେ ସକ୍ସେସ୍ ରୂପକ ସଫଳତା ରୂପକ ଯେଉଁ ରାସ୍ତାରେ ସେତେବେଳେ ମୁଁ ତୁମର ଭାଗିଦାରୀ ହେବି, ତୁମ ସଫଳତା ରୂପକ ରାସ୍ତାରେ ମୁଁ ତୁମକୁ ଚାଲିବି, ହାତ ଧରିକି ଚାଲିବି, ଯାଇ ପହଞ୍ଚାଇବା ପାଇଁ ମୋତେ ଖାଲି ଗୋଟେ ସ୍କୋପ୍ ଦିଅନ୍ତୁ। ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ ଦିନରେ ସାର ଓଡ଼ିଆ ଟ୍ୟୁସନ୍ ସହିତ ପ୍ରିପାରେସନ୍ କରିପାରିବେ, ଆମ ପଢ଼ା ଯାଇକି ଦେଖ କେଉଁ ଭଳିଆ ଲାଗୁଛି। ତୁମମାନଙ୍କୁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ୍ ସାଇନ୍ସ, ଇକୋନୋମି, ଫିଜିକ୍ସ, କେମିଷ୍ଟ୍ରି ସହିତ ସବୁ କିଛି ପଢ଼ା ହେଉଛି ମ୍ୟାଥ୍ ଫ୍ୟାଥ୍। ତ ତୁମେ ଯଦି ଚାହିଁବ ତୁମେ ଜଏନ୍ ବି ହେଇପାରିବ, ହେଲା। ଯଦି ଜଏନ୍ ହେବା ପାଇଁ ଚାହୁଁଥିବେ ତାହେଲେ ନିହାତି ଜାଣିଥିବ 7708358238 ନମ୍ବରରେ ହ୍ୱାଟ୍ସଆପ୍ ବି କରିପାରିବ। ଓକେ, ଯେଉଁମାନେ ପଢ଼ା ସହିତ ସବୁକିଛି ତୁମେ ମାନେ ଗୋଟେ ମୁଁ ଥରେ ହିଁ ପ୍ରାଇସ୍ ନେଉଛି, ଯେଉଁଟା ହେଉଛି ₹599 ଜବ୍ ପାଇଲା ଯାଏ, ଠିକ୍ ଅଛି। ମୁଁ ବର୍ଷକୁ ନୁହଁ କି ମାସକୁ ନୁହଁ କି କେବେ ନୁହଁ, ଥରେ ପେମେଣ୍ଟ କରିବ, ଜବ୍ ପାଇଲା ଯାଏ ପ୍ରିପାରେସନ୍ କରିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ, ₹599 ପେମେଣ୍ଟ କରିବ। ଏଇଟା କେବଳ ଗୋଟେ ଫି, ନୋମିନାଲ୍ ଫି ଯେମିତି କହିହେବ, ମାନେ କ'ଣ ପାଇଁ ନା କେବଳ ତୁମମାନେ ଭାବିବ ଯେ ହଁ ମୁଁ ₹599 ଦେଇଛି, ଯେଉଁଥିରେ ଆମର ବି ବହୁତ ସାରା ଟିଚର୍ ଅଛନ୍ତି, ସେମାନଙ୍କୁ ବି ପ୍ରାଇସ୍ ଦିଆହେଉଛି। ତା ସହିତ ତୁମମାନେ ଭାବିବ ଯେ ହଁ ମୁଁ ଏଇଟା ଦେଇଛି ମାନେ ମୁଁ ପଢ଼ିବି, ଏମିତିରେ କ'ଣ ତୁମମାନଙ୍କୁ ୟୁଟ୍ୟୁବ୍ରେ ପଢ଼ିବା ପାଇଁ ଇଚ୍ଛା ହେଉନି। ହଁ ଦେ ଛାଡ଼, ୟୁଟ୍ୟୁବ୍ ଦେଖୁଥିବ, ତା ଭିତରେ ଗୋଟେ ଭିଡ଼ିଓ ବି ପଳେଇ ଆସୁଛି, ଅଲଗା ଭିଡ଼ିଓ ଯେଉଁଟାକି ତୁମର ଡିଷ୍ଟ୍ରାକ୍ସନ୍ ହେଇଯାଉଛି। ତ ସେଥିପାଇଁ ଏଇଟା ଗୋଟେ ମୁଁ ଗୋଟେ ରଖିଛି, ଯେଉଁଥିରେ କି ତୁମମାନେ କ'ଣ କରିବ, ତୁମମାନେ ଡେଡିକେଟେଡ୍ ହେଇ ପଢ଼ିବ, ଆମକୁ ବି ପଢ଼ିବା ପାଇଁ ଇଚ୍ଛା ହେବ, ଆମେ ବି ଭାବିବୁ କେଉଁଠି ନା କେଉଁଠି ମୁଁ ₹599 ନେଇଛି, ତାକୁ ଲାଷ୍ଟ ଯାଇ ତାକୁ ଜବ୍ କରେଇକି ଛାଡ଼ିବି, ଠିକ୍ ଅଛି। ଏଇଟା ହେଉଛି ଗୋଟେ ମାତ୍ର ଉଦ୍ଦେଶ୍ୟ। ଆଶା କରୁଛି ତୁମମାନେ ଭଲ ଲାଗୁଥିବ, ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ।